ନମସ୍କାର। ଏସିଆନ୍ ଜାଏଣ୍ଟ ହର୍ନେଟ୍ ବା ଭେସ୍ପା ମ୍ୟାଣ୍ଡେରିନିଆ, ଯାହାକୁ ବି ଜାପାନିଜ୍ ହର୍ନେଟ୍ ବୋଲି କୁହାଯାଏ, ଏହି ଯେଉଁ କଳା ଭଅଁରଟି ଆମ ମହୁମାଛିଙ୍କ ପାଇଁ ବହୁତ ବଡ଼ ବିପଦ। ଗୋଟିଏ ଜାଏଣ୍ଟ ହର୍ନେଟ୍ ଗୋଟିଏ ମିନିଟ୍ରେ 20ରୁ 40 ପର୍ଯ୍ୟନ୍ତ ମାଛିଙ୍କୁ ଖାଇ ଦେଇପାରେ। ଗୋଟାଏ ଦିନରେ ଗୋଟାଏ ଜାଏଣ୍ଟ ହର୍ନେଟ୍ ପାଖାପାଖି 50 ମାଛିଙ୍କୁ ଉଠେଇ ନେଇଯାଇପାରେ। ତେଣୁ ଏହା ଆମ ପାଇଁ ବହୁତ ବଡ଼ ବିପଦ। ମୁଁ ଖବର ପାଇଲି ଯେ ଆମ ଆପିଆରୀ ଚାରିପଟେ କେଉଁଠି ନା କେଉଁଠି ଏ ଜାଏଣ୍ଟ ହର୍ନେଟ୍ ଅଛନ୍ତି ଏବଂ ତାକୁ ପତା ଲଗାଇବା ପାଇଁ, ତା ବିଷୟରେ ଜାଣିବା ପାଇଁ ଆଜି ମୁଁ ଯାଉଛି ଏବଂ ମୋ ସାଙ୍ଗରେ ଆଉ ଦୁଇ ଜଣ ମୋ ସହଯୋଗୀ, ଯେଉଁମାନେ ମୋ ଆପିଆରୀରେ କାମ କରନ୍ତି, ସେମାନେ ମଧ୍ୟ ଖୋଜିବା ପାଇଁ ଆମେ ଯାଉଛୁ କେଉଁଠି ଏମାନଙ୍କର ବସା ଅଛି। ଆସନ୍ତୁ ଦେଖିବା ତାଙ୍କ ବସା କେତେ ବଡ଼ ଆଉ ସେମାନେ କ'ଣ କରିପାରନ୍ତି। ଆମର କଳା ଭଅଁର ଯେଉଁ ମାଛିଙ୍କୁ ଟେକି ନେଇ ଯାଉଛନ୍ତି, ଆମର ତାଙ୍କ ବସା ଦେଖିବା ପାଇଁ ଖବର ଆସିଲା ଯେ ଗୋଟେ ଜାଗାରେ ବସା ଅଛି। ତାକୁ ଆଜି ରାତିରେ ନଷ୍ଟ କରାଯିବ। ତେଣୁ ସେଇଠିକି ଯାଉଛୁ ଦେଖିବା ପାଇଁ। ପ୍ରବଳ ବର୍ଷା, ରାସ୍ତା ଦେଖାଯାଉନି, ହେଲେ ବି ଗାଡ଼ି ଆମର ଚାଲିଛି। ଆମେ ପ୍ରାୟ ଆମ ଆପିଆରୀ ପାଖାପାଖି ପହଞ୍ଚିଲୁଣି। ବର୍ତ୍ତମାନ ଏଇଠି ଏଇ ଆଉ ଟିକେ ଆଗରେ ଗଲେ ଆମେ ଦେଖିପାରିବା କେଉଁଠି ସେ ହର୍ନେଟ୍ ବସା ବା ସେଇ ବଡ଼ ବିରୁଡ଼ି ବସା ଅଛି, ତାକୁ ଆମେ ଦେଖିବା। ଏଇ ବର୍ଷାରେ ବି ଆମେ ଆସିଛୁ ଦେଖିବା ପାଇଁ। ପ୍ରବଳ ବର୍ଷା, କିନ୍ତୁ ଆମର ଅଟକିବାର ନାହିଁ। ଆମେ ଯେମିତି ହେଲେ ସେ ବସାଟାକୁ ଦେଖିକି ସେ ତାପରେ ଯିବୁ। ଆଉ ବହୁତ ଅସୁବିଧା କରୁଛନ୍ତି, ମାଛିଙ୍କୁ ପୁରା ମାରୁଛନ୍ତି, ଟେକି ନେଇଯାଉଛନ୍ତି। ତେଣୁ ଆମର ତାଙ୍କୁ ଛାଡ଼ିବାର ନାହିଁ। ଆମେ ତାଙ୍କୁ ଦେଖିକି ତା ବ୍ୟବସ୍ଥା କରିବାର ଅଛି। ଆଗରେ ଆମ ଲୋକମାନେ ଚାଲିଛନ୍ତି ମୋତେ ରାସ୍ତା ଦେଖେଇକିରି କେଉଁଠି ସେଇଟା ଅଛି। ମୁଁ ଗାଡ଼ି ଭିତରେ ବସିଛି। ପୁରା ଫୁଲ୍ କାଜୁ ଜଙ୍ଗଲ, ସବୁଆଡ଼େ କାଜୁ ଭର୍ତ୍ତି ହେଇକି ଅଛି ପୁରା ଚାରିଆଡ଼େ। କୁହନ୍ତୁ, ବଢ଼ିଆ କାଜୁ ଜଙ୍ଗଲଟା ଏଇଟା। 10 ଏକରର କାଜୁ ଜଙ୍ଗଲ, ତା ଭିତରେ ଆମ ଆପିଆରୀ। ପୁରା ଦେଖନ୍ତୁ ଫରେଷ୍ଟ। ଏଇଟା ହେଲା ଆମ ଆପିଆରୀ, ଏଇଟା ଆମ ଆପିଆରୀ। ଏଇଠି ବକ୍ସ ଲାଗିଛି, ବକ୍ସ ସବୁ ଲାଗିଛି ଚାରିଆଡ଼େ। ଆଉ ବର୍ତ୍ତମାନ ଏଇଠି ଆମେ ଖୋଜୁଛୁ। କେଉଁ ପଟେ? ଏପଟେ? ମାନେ ଏପଟେ ଚଢ଼ିକି ଯିବାକୁ ପଡ଼ିବ। ମାଇଲାରେ ପଟି। କିଛି ଦୂର ଚାଲିକି ଗଲା ପରେ ଏବଂ ରାସ୍ତାରେ ଆମର ପଡ଼ିଲା ଗୋଟେ ପାହାଡ଼ିଆ ନଳା। ତା ଉପରେ ଯିବା ପାଇଁ ହେଲେ ଆମକୁ ଏମିତି ଗୋଟେ କାଠ ଗଣ୍ଡି ଉପରେ ଯିବାକୁ ପଡ଼ିବ। ମୁଁ ବହୁତ କଷ୍ଟରେ ସେଟାକୁ ପାର ହେଲି। ତାପରେ ଆମେ ଭିତରକୁ ଚାଲିଲୁ। ଆପଣମାନେ ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ। ମୋତେ ବହୁତ କଷ୍ଟରେ ଭିତରକୁ ଯିବାକୁ ପଡ଼ୁଛି। ଚାରିଆଡ଼େ କଣ୍ଟା, ସେ କଣ୍ଟା ଗୁଡ଼ା ପୁରା ଗୋଡ଼ରେ ଫୁଟି ଯାଉଛି। ବହୁତ କଷ୍ଟରେ ତା ଭିତରେ ଚାଲିଲି, କିନ୍ତୁ ଯେହେତୁ ମୁଁ ଗୋଟେ ଭଲ କାମରେ ଯାଉଛି ଆଉ ଆପଣମାନେ ସମସ୍ତେ ଯେଉଁମାନେ ଆମ ମହୁ ଚାଷୀମାନେ ଅଛନ୍ତି, ସେମାନେ ଜାଣିବା ଦରକାର ୟାର ବସା କେମିତି, କିଏ ମାନେ କେମିତି ରହନ୍ତି। ସେଥିପାଇଁ ବହୁତ କଷ୍ଟ ହେଲେ ମଧ୍ୟ ତା ଭିତରେ ମୁଁ ଚାଲିଛି। ତମେ ଆ ଭିତରେ ପାଇଲ କେମିତି ତାକୁ? ତାମାନେ କେତେ ଆଡ଼େ ଅଛନ୍ତି ଏମାନେ? ହଁ, ବହୁତ ବଢ଼ିଆ। ମାନେ ଏମିତି ଜାଗାରେ ଇଏ ଅଛନ୍ତି, ତାକୁ ପାଇବ କିଏ? ଚାଲ। କେମିତି ହେଇଗଲା ବାବା! ଏଟା ସବୁ ଜାମୁ, ଜାମୁ ଜଙ୍ଗଲ ନାଇଁ? ଚାରିଆଡ଼େ ଜାମୁ ଲାଗୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ତ ବଢ଼ିଆ କାମ କରୁଛନ୍ତି। ଏଇଟା ପୁରା ହାତୀଙ୍କ ପାଇଁ ଲାଗିଛି ବାଉଁଶ ଗଛ। ହାତୀଙ୍କ ପାଇଁ ବାଉଁଶ ଗଛ ନା? ବଢ଼ିଆ। ଦେଖି, ବାପରେ ବାପ, ଏ ବିରାଟ ବଡ଼। କେତେ ବଡ଼ ବସା, ବାପରେ ବାପ! ହଁ, ହଁ, ଏଇଠି ଦେଖାଯାଉଛନ୍ତି ମାଛି ଏଇଠି। ଏଇ ମାଛିମାନଙ୍କର ବସା ଏତେ ବଡ଼ ଥାଏ ବୋଲି ମୁଁ ବି କେବେ ଭାବିନଥିଲି। ଆପଣମାନେ ବି ଦେଖନ୍ତୁ କେତେ ବଡ଼ ବସା ହେଇଛି ଆଉ କେତେ ମାଛି ଆ ଭିତରେ ଥିବେ। ଆମେ ଗୋଟିଏ ଗୋଟିଏ ମାଛିଙ୍କୁ ମାରିକି ଭାବୁଛେ ଆମେ ବହୁତ ଗୁଡ଼େ ମାରିଦେଲେ, କିନ୍ତୁ ଇଏ ତ ପୁରା ଗନ୍ତା ଘର। ଇଏ ମେନ୍ ଜାଗା ଆଙ୍କର, ଆଙ୍କ ଦୁର୍ଗ। ଏ ଦୁର୍ଗକୁ ନଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ଆମେ ଆଜି ଏଠିକି ଆସିଛୁ। ଆଜି ରାତିରେ ଏ ଦଳଟିକି ନଷ୍ଟ କରିବା ପାଇଁ ମଙ୍ଗଲୁ ଏବଂ ରାଉତଙ୍କ ସାଙ୍ଗରେ ମୁଁ କଥା ହେଲି ଏବଂ ତାଙ୍କୁ ସବୁ ସରଞ୍ଜାମ ଦେଇ ମୁଁ ଫେରି ଆସିଲି।